ଆମର ଏଇ ପକେଇ ପାଉଡର ପକେଇବେ ଭଲ ଲାଗେ। ଦେଖା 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 ଅପେକ୍ଷାର ଅନ୍ତ ଘଟିଛି। ଚିକେନ ଦିର ଅବସ୍ଥା ଯାଇଛି ନା ରୋଷେଇ କରି ଦେଖ ଏପଟେ ସବୁଯାକ ପତ୍ର କାଢ଼ିଦେବ ହେଲା, କେବଳ ଗୋଟେ କଡ଼େଇଟା ରଖିବ। କଡ଼େଇଟା ରଖିବ, ମ୍ୟାଡ଼ାମ୍ କହିଥିବେ କଡ଼େଇ ଧରିବ। ଖାଲି ତେଲ ମା ପସନ୍ଦ ହଁ ଆମର ଏଇ ପକେଇ ପାଉଡର ପକେଇବେ ଚାଟ ମସଲା ଇଠୁ କହିବ ମୁଣ୍ଡ ଖାଇବ। चिकेन नहीं जाओ नहीं लुणटा बाहर कर चक्का चक्का भात चिकेन माछ फ्राए कौन मैंने रिव्यू दौन कौन केमती कौन भल लगे ఇప్పుడు అన్నీ ନା ନା ମାନେ ଆକ୍ଚୁଆଲି ଭଲ ହେଇଛି ତରକାରୀ। ଆଳୁ କି ନେବ ହ୍ୟାଲୋ ଗାଇସ୍ ଏବେ ରଚନା ଖୋଲିବେ। ଆରେ କଣ ଅଛି ଏକା ଯାଏ ନା ଆସନ୍ତି ଏକା ଏକା ପିଇବେ। ଫିଲ୍ଟା ଠିକ ହେଇଥିଲା, ଆମେ ଟାଇଟ୍ ବେଶୀ କରିଦେଲେ। ठीक है
ଆରେ ବରା ନି ଅଛି ସେ ଆଜି ବି ଦିବନି ସେ ଆଜି ବି ଦିବନି ଯାହା କହିଲେ ଘର ମୁଁ ହିଁ ବୁଝି ଆଗ 5 ମିନିଟ୍ ଭିତରେ ଯଦି ନ ଦବ 5 ସାରକୁ କଡେଇ ଦବା 5 ମିନିଟ୍ ଭିତରେ ନ ଦବ ତୁ 5 ଯଦି ଗଡିବୁ ତାହେଲେ ମୁଁ ଠିକ ଅଛି ପରଫେକ୍ଟ ସାର୍ଟ ପିନ୍ଧିକି ଆସିବ ପାଇଛି ନା ଜମା ପାଇନି ସେ ବାହାରେ ଚାଲୁଛି ବବଲ ମେଳ ତଳୁ ଯେତେ ଚନ୍ଦିରେ ଏ ସୋନାଲି, ଜବରକୁ ସୁମା, କାମ କରି ସୋନାଲି, ଇଆଡେ। ହାଲକି ରଖିଲା ତମେ ଜୟଗୁରା ମିଶେଇବାକୁ କିଏ କରିଥିଲା କିଏ ଖାଲି ଥଣ୍ଡା ପିଇଥାନ୍ତା କି କଣ ତମେ କାଇଁ ଜୟଗୁରା ମିଶଉଥିଲ ଏଇଟା ସିଏ ଫ୍ରେମ୍ କରିବେ ତମକୁ ମତେ ଡୁବେଇଥାନ୍ତେ ସେଥିଲାଗି ଲାଗିଥିଲେ ଆମେ ହାଲକି ଦଶ ଉପରେ ଥୋଇ ଦେଇଥିଲେ ଭଲ ହେଇଥାନ୍ତେ ସେଟା ହେଇଥିଲେ ବେଟର ତାପରେ ପରିଣାମଟା କଣ ତୁ ଦେଖିବା କଣ ବା ମୁଁ ବୁଝିପାରୁନି କାଇଁ ମୋବାଇଲରେ ପୁଣି କରିଛ ଆଚ୍ଛା ହଉ ଠିକ ଅଛି ତାହେଲେ ଯାଅ ମାନେ ଥଣ୍ଡା ପିଉ ବୋଲି କେତେ ଟଙ୍କା ଟାଇମ୍ ୱେଷ୍ଟ କଲେ କହିଲ ଆପଣ ନେଇ ଯାଉ ରିସୁମ ଫ୍ରିଜ ରଖିଦେ ଥଣ୍ଡା ପଣା ଦେଇ ପିଇ ତାକୁ ଯେ ଦେଲୁ ସବୁ ଦେଲୁ ତାକୁ ରିଜ ଭାଇ ନଷ୍ଟ ହେଇଯିବ ସବୁ ବସା ଇରୋଟା ବରା ନି ଯୋଟା ଖୋଜ ସିଡି ନେଇ ଆସ ହଁ ସେଇଟା ନେଇ ଆ ଏ ଯେ ପାଇକି ଇଏ ଫୁଟିବ ବା ଇଏ ଫୁଟିଲା ବା ये हमारी नहीं है से कौन सा नहीं है सो जल्दी से नहीं है ଆରେ ସେ ଥଣ୍ଡା ଆଜି ଯେତେ କୋଲି ପାହା ତଳେ ବାହାରିବ ये लेट हबो ସେ ଅନନ ଦି ତିନି ଘଣ୍ଟା ତେଲ ରାଇଛି ତାପରେ ଆସିବ ଭିତରେ ବି ବାକି ଅଛି ସେ ବଜାରରେ ଫେଣ୍ଡ ଗୋଟେ ମ୍ୟାଜିକ ଚାଲୁଛି वीडियो ତାଙ୍କର ଅଲି ଆହୁରି ମାନେ ଚାଲୁଛି ସେ ଜୁମ୍ କରୁଛନ୍ତି ପୁଣି ବରାବର ବଟଲ ପାଖକୁ ଯୋଉ ଚାପ ପାଖକୁ ମଇଦା ଥଣ୍ଡା ପିଇବା ମଇଦା ଏରେ ଯଦି ଭାସ୍କର ଯଦି ତମ କେମିତି ପାଏ ହଁ କହ ପୁଣି ଗଲା ଗାছ କରିଦେଲେ ମୋ କଥାଟା ଆମ ଘରେ କଥା ଲାଗିବ ନାଇଁ କହିବାକୁ ପଡିବ ଏଟା ଏଇ କିନ୍ତୁ ଆପଣ ଦେଖିବେ ତମେ ଘରେ ପଚାର କଣ ମଜା କରିବ ଦେଖି ଏବେ ଟିକେ ଦିଆ ସଂସ୍କୃତ ମାନେ ଶୁଣିଲି ଆଉ ଯିବନି କଣ ଇଏ ଥଣ୍ଡା ଆଉ କିଛି ଦେଖା ଅପେକ୍ଷାର ଅନ୍ତ ଘଟିଛି ସନ୍ଦେହଜନକ ଦେଖା କଥା ମୋର ଲାଗିଛି କଣ ଅପେକ୍ଷାର ଅନ୍ତ ଘଟିଛି କଣ ଥଣ୍ଡା ଏକ୍ସପାୟାର ହେଇଯାଇଛି ନା କୋଉଠି ଗୋଟେ କଣ ଆପଣଙ୍କ ଥଣ୍ଡାରେ ଜଲ୍ଦି ଅଛି ନାଇଁ ଆମ ଥଣ୍ଡା ଦେଖା କୋଲଗେଟ ବ୍ୟବହାର କରିଯାଅ ଭଲ ଲାଗିବ ବା ଅପେକ୍ଷାରେ ଦୁଃଖ ଭଲ ଲାଗିବନି ଆସିବ ଯୋଉ ଲୋକଟା ନାକେର କରିଛି ଆଜନା ବାଡେଇଲି ପୁଣି ତାକୁ ଦିଅ ବା ହଁ ଯିବନି